ସମସ୍ତେ ଆଇନାରେ ମୁହଁ ଦେଖନ୍ତି। ମଳିନ ପଡ଼ି ଯାଇଥିବା ଆଇନା, ଯେଉଁ ଆଇନା ମଇଳା ପଡ଼ି ଯାଇଥିବ, ଜର୍ଜର ଦେଖାଯାଇଥିବ, ସେ ଆଇନାରେ କେବେ ମୁହଁ ଦେଖନ୍ତୁନି। ଭାଙ୍ଗି ଯାଇଥିବା ଆଇନାରେ କେବେ ମୁହଁ ଦେଖନ୍ତୁନି। ଏବଂ ଆଉ ଗୋଟିଏ କଥା, ମୁଣ୍ଡରେ ଆପଣମାନେ ମା'ମାନେ ତେଲ ମାରନ୍ତି। ମୁଣ୍ଡରେ ତେଲ ମାରି ସାରିବା ପରେ ସେହି ତେଲ ହାତରେ ଶରୀରର କୌଣସି ଅଙ୍ଗକୁ ସ୍ପର୍ଶ କରନ୍ତୁ ନାହିଁ। ସେହି ତେଲ ହାତ ଶରୀରର ଅନ୍ୟ ଜାଗାରେ କେବେ ହିଁ ଲଗାନ୍ତୁ ନାହିଁ। ଏହା ଅମଙ୍ଗଳ ସୂଚକ। ପାଳନ କଲେ ମଙ୍ଗଳ ହେବ। 2ରେ ବିଶେଷ ଫଳ। ଆଜ୍ଞା, ରବିବାର ଦିନ ମସୁର ଡାଲି, ଅଦା ଏବଂ ଲାଲ ରଙ୍ଗର ଶାଗ, ଏହି 3ଟି ଜିନିଷ କେବେ ଖାଆନ୍ତୁ ନାହିଁ। ମସୁର ଡାଲି, ଅଦା ଏବଂ ଲାଲ ରଙ୍ଗର ଶାଗ ଏସବୁ ବର୍ଜନ କରନ୍ତୁ। ଆପଣଙ୍କ ପରିବାର ହସଖୁସିରେ ନାଚି ଉଠନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରବିବାର ଦିନ ଯେତିକି ବାବୁମାନେ ଚାକିରି ଚାକିଆରୀ କରିଛନ୍ତି, ସକାଳ ହେଲେ ତାଙ୍କ ପାଟିରୁ ଲାଳ ବୋହେ। ରାଗିବେନି ଆଜ୍ଞା। ସମସ୍ତେ ମାଛ ମାଂସ ଦୋକାନରେ ଭିଡ଼ କରନ୍ତି। ମନେ ରଖନ୍ତୁ, ଯେଉଁମାନେ ରବିବାର ଆମିଷ ଭୋଜନ କରନ୍ତି ସେମାନଙ୍କୁ ରାଜଦଣ୍ଡ ମିଳିପାରେ। ସାବଧାନ ରହିବେ। ରବିବାର ଦିନ ଯେଉଁମାନେ ଆମିଷ ଭୋଜନ କରିଥାନ୍ତି ତାଙ୍କୁ ରାଜଦଣ୍ଡ ମିଳେନି। ଏହାକୁ ପାଳନ କରନ୍ତୁ ଓ ରବିବାର ଆମିଷ ଛାଡ଼ି ଦିଅନ୍ତୁ।